ବାହାଘର ବେଳେ ବାଇଗଣ ରୁଆ, ଏଭଳି କହିବାର ଅର୍ଥ ହେଉଛି ବର୍ଷା ଦିନ ଆସିଲେ ପ୍ରଶାସନର ମନେ ପଡ଼େ ଡ୍ରେନ୍ କଥା। ଭଦ୍ରକ ସହରରେ ଡ୍ରେନେଜ୍ ସମସ୍ୟା କଥା ତ ନ କହିବା ଭଲ। ଜିଲ୍ଲାର 30ଟି ୱାର୍ଡର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେବଳ ଯେ ବର୍ଷା ଦିନେ ଏଭଳି ସମସ୍ୟା ଦେଖାଦିଏ ତା ନୁହେଁ, ଖରାଦିନେ ମଧ୍ୟ ଅସରାଏ ବର୍ଷାରେ ରାସ୍ତା ଉପରେ ପାଣି ଛିଆ ହୁଏ। ତେଣୁ ବର୍ଷା ଦିନ ଆସିଲେ ଭଦ୍ରକ ପୌରପାଳିକା ବାସିନ୍ଦାଙ୍କ ମନରେ ଭୟ ଖେଳିଯାଏ। ବିଶେଷ କରି କହିବାକୁ ଗଲେ 30ଟି ୱାର୍ଡରୁ ପାଖାପାଖି 17ଟି ୱାର୍ଡରେ ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଛିଆ ହୁଏ, ଏହାସହ ଡ୍ରେନ୍ ପାଣି ଆସି ଘରେ ପଶେ। ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନ୍ଗୁଡ଼ିକ ପୋତି ହୋଇଗଲାଣି। କେଉଁଠି ଡ୍ରେନ୍ ଭାଙ୍ଗି ନଷ୍ଟ ହୋଇଗଲାଣି ତ ପୁଣି କେଉଁଠି ପୌରପାଳିକାର ଅବହେଳା ଯୋଗୁଁ ସହରବାସୀ ଡ୍ରେନ୍ ଉପରେ ଘର କଲେଣି। ନାଁକୁ ମାତ୍ର ଭଦ୍ରକ ସାମିଲ ହୋଇଛି ଅମୃତ ଯୋଜନାରେ, ଏବେ କିନ୍ତୁ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଏ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ଇନକମର ପେଣ୍ଠସ୍ଥଳୀ ହେଉଛି ପ୍ରଶାସନିକ ବ୍ୟବସ୍ଥାରେ ଏବଂ ରାଜନୈତିକ ଲୋକଙ୍କର। ତେଣୁ ଏଠି ସାଧାରଣ ଜନତାମାନଙ୍କ କଥା ବୁଝୁଛି କିଏ? ସାଧାରଣତଃ ଜନତା ପ୍ରତ୍ୟେକ ୱାର୍ଡ ପ୍ରତ୍ୟେକ ଗଳିରେ ପାଣିର ଇଏ ହେଉଛି, ଯେଉଁଟାକି ଫେସବୁକ୍ ଟ୍ୱିଟ୍ ମାଧ୍ୟମରେ ପ୍ରଶାସନମାନଙ୍କୁ ସମସ୍ତେ ଅବଗତ କରୁଛନ୍ତି। କିନ୍ତୁ ଯଦି ଜଣେ ରକ୍ଷକ ହୋଇକି ତାକୁ ଆଢୁଆଳ କରିଦେବ, ନଜର ଅନ୍ଦାଜ କରିଦେବ, ତାହେଲେ ସେଠି କରିବ କିଏ? ଟ୍ରେନ୍ର ସମସ୍ୟା ଆମର ବହୁ ପରିମାଣର ଅଛି। କଲୋନୀରେ ମିନିମମ୍ 15ଟି ପରିବାର ରହୁଛନ୍ତି, ଆଉ ବହୁ ସମସ୍ୟା ଯାହାକି ଆମର ପାଣିର ଟୋଟାଲ ନାହିଁ ଯିବା ପାଇଁ ବାଟ। ବି ଅନୁରୋଧ କରୁଛି ପ୍ରଶାସନକୁ, ଏଠି ସ୍ଥାନୀୟ ବିଧାୟକକୁ, ଯେ ଏଠି ସୁନିଶ୍ଚିତ ଭାବରେ ଡ୍ରେନ୍ଟା ଆମକୁ ନିହାତି ଭାବରେ ଆବଶ୍ୟକ। ସେ ଦୟା କରିକି ଏଠି ମାନେ ଶୀଘ୍ର ଭାବରେ ବ୍ୟବସ୍ଥା କରନ୍ତୁ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଏବେ ପ୍ରଶାସନର ନିଦ ଭାଙ୍ଗିଛି, ଆଉ ଏବେ ବି ଅନେକ ସ୍ଥାନରେ ହେଉଛି ଡ୍ରେନ୍ ସଫେଇ ଓ ନିର୍ମାଣ କାର୍ଯ୍ୟ। ଗତ କିଛିଦିନ ତଳେ ସାମାନ୍ୟ ବର୍ଷାରେ ସହରର ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସହରର ପରିସ୍ଥିତି ବିଷମ ହେବାକୁ ବସିଥିବା ବେଳେ ପୌରପାଳିକାର ନିର୍ବାହୀ ଅଧିକାରୀ ଚିରାଚରିତ ଢଙ୍ଗରେ ସଫେଇ ଦେଇଛନ୍ତି। ନା ଡ୍ରେନେଜ୍ ବିଭାଗ, ନା ପୌରପାଳିକା, ନା ଜିଲ୍ଲା ପ୍ରଶାସନ ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଭଦ୍ରକରେ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ସବୁବେଳେ ଏଇ କଥାଟା ଉଠେ, ଯେତେବେଳେ ବର୍ଷା ଦିନ ଆସେ ସମସ୍ତଙ୍କର ମନେ ପଡ଼େ, ଜେସିପି ଲଗେଇକି ଖୋଳି ଦିଅନ୍ତି, ଖାଲି ତାଙ୍କର କିଛି ଗୋଟେ ବିଲ୍ କରିକିନି ଦେଖେଇବା ପାଇଁ, କାଗଜ କଲମରେ ଦେଖେଇବା ପାଇଁ। ମାନେ ଡ୍ରେନେଜ୍ଟାକୁ ଆମେ ପ୍ରତିଦିନ ମାନେ ଗୋଟେ ରୁଟିନ୍ ବେସିସ୍ରେ କରାହେଉଛି। ମୁଁ ବି ନିଜେ ସକାଳୁ 5ଟା 5:30 ବାହାରି ସବୁଆଡ଼େ ସୁପରିଜନ କରୁଛି ବିଭିନ୍ନ ଏରିଆରେ, ଆଉ ଆମର ଜମାଦାରମାନେ ମଧ୍ୟ ସୁପରଭାଇଜ୍ କରୁଛନ୍ତି, ସବୁ କରାହେଉଛି। ଯେତିକି ଆମର ମ୍ୟାନ୍ ପାୱାର ଅଛି ତାକୁ ଆଉ ଦରକାର ପଡ଼ିଲେ ଅଧିକା ଲେବର ବି ଲଗେଇକିରି ଆମେ ସେଇଟା କରିବୁ, ଯେମିତି ଆମର ବେଶୀ ଅସୁବିଧା ନ ହେବ ସେଇଟା ଦେଖିବୁ। ତା ଛଡ଼ା ଆମେ କଣ୍ଟ୍ରୋଲ ରୁମ୍ କରିବୁ, କଣ୍ଟ୍ରୋଲ ରୁମ୍ କଲା ପରେ ଯେଉଁଠି ଯଦି ଅସୁବିଧା ହେଇଛି ଆମକୁ ଖବର ମିଳିଲା, ସାଙ୍ଗେ ସାଙ୍ଗେ ଆମ ଲୋକ ରଖିଥିବୁ, ଯାଇକି ସେଠି ତାଙ୍କ ଷ୍ଟେପ୍ ନେବେ ଇମିଡିଏଟଲି, ଯେମିତି ପାଣିଟା ଜଳ ନିଷ୍କାସନ ହେଇଯିବ। ଖରାଦିନ ଗଲା, ବର୍ଷା ଆରମ୍ଭ ହେବା ବେଳକୁ ଚାଲିଛି ଡ୍ରେନ୍ କାମ, ଯାହା ପୌରପାଳିକାର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏ ଡ୍ରେନ୍ ସମସ୍ୟାକୁ ନେଇ ପୌରପାଳିକା କରୁଥିଲା କ'ଣ? ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଡ୍ରେନ୍ କାର୍ଯ୍ୟ ଆରମ୍ଭ କରିବା କେତେ ଦୂର ଯଥାର୍ଥ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଦର୍ଗଜ୍ଡଟ୍ଇନ୍।